ସାଙ୍ଗମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଆମ ଗଣ୍ଡକୁଳ ଗ୍ରାମଠୁ ବନ୍ଦର ପର୍ଯ୍ୟନ୍ତ ଯୋଉ ଦେବୀ ନଦୀ, ସେ ଦେବୀ ନଦୀ ରାସ୍ତା ପରେ ମୁଁ ଠିଆ ହେଇଛି। ଏପଟେ ଦେଖନ୍ତୁ, ଏଇ ଦେବୀ ନଦୀ ଦେଖ, ଦେବୀ ନଦୀ ଧାର ଇଏ। ସେପଟେ ଫଳରେ ନଦୀ ସେପଟେ ହଉଛି ପୁରୀ ଜିଲ୍ଲା ଅସ୍ତ୍ରଙ୍ଗ ବ୍ଲକ। ସୁନ୍ଦର ମନୋରମ ଦୃଶ୍ୟ। ଦେଖନ୍ତୁ ନଦୀ ଧାରେ ଧାରେ ସବୁ ନିମ୍ବ ଗଛ ବି, ଏ ନଦୀ କୂଳର ମନୋରମ ଦୃଶ୍ୟ ଦେଖନ୍ତୁ। ସୂର୍ଯ୍ୟ ପ୍ରାୟ ବର୍ତ୍ତମାନ ଟାଇମ 4ଟା 10। ଟିକେ ଆସିଥିଲି, ଖରା ଗରମ ହଉଥିଲା, ନଦୀ କୂଳ ଟିକେ ଆସିଥିଲି ବୁଲିବାକୁ। ଭାବିଲି ଟିକେ ନଦୀ କୂଳରେ ଟିକେ ପବନ ଖାଇବି, ମନ ହେଲା ଟିକେ ଭିଡିଓ କରିଦେଲି। ଏମିତି ସବୁ ସେପଟେ ଦେଖାଯାଉଛି ନୂଆଗଡ। ଗଣ୍ଡକୂଳ ଆମର ନଦୀ ଏପଟେ ଗଣ୍ଡକୂଳ ନଦୀ ସେପଟେ ନୂଆଗଡ, ବାଲିଆ, କାଳିଆ ଅସ୍ତ୍ରଙ୍ଗ ଏସବୁ ଗାଁ। ସେ ବାବା ଆଖଣ୍ଡଳମଣି ମରଚୁରି ଗ୍ରାମର ଦେଖନ୍ତୁ ମନ୍ଦିର। ଇଏ ମରଚୁରି ଗ୍ରାମ, ଇଏ ଧନ୍ଦାବିଲାରୀ ଗ୍ରାମ। ଏମିତି ସବୁ। ଇଏ ଦେଖନ୍ତୁ, ଗୋଟିଏ ଥିଲା ଆମର ପୋଲ ସୁଇଚ ଗେଟ୍, ଆର ଅବସ୍ଥା ଭାରି ଦୁର୍ବଳ ହେଇଗଲାଣି। ଏଇପଟେ ଆମର ବଢି ପାଣି ବନ୍ୟା ଜଳ ପ୍ରବେଶରେ ଭିତରକୁ ଯାଏ, ଚାଷ ଜମି ଆମର ଚାଷ ଜମି ସବୁ ପାଣି ମଡାଏ। କିନ୍ତୁ ବର୍ତ୍ତମାନ ବିପଦ ସଂଙ୍କୁଳ ଅବସ୍ଥାରେ ଅଛି, ପୋତି ହେଇଗଲାଣି। ଦେଖନ୍ତୁ ପୁଣି କାମ ହବ ବୋଲି ଆମର ଚାଲିଛି, କିନ୍ତୁ ଚାଲିନି। ବର୍ଷେ 2 ବର୍ଷ ହେଲା କାମ ହେଇନି, କାମ ହବ। ଇଏ ତ ଭଙ୍ଗା ଆଉ ଉଠେଇ ବୋଧେ ହବ। ବର୍ତ୍ତମାନ ସବୁ ତ ମୁଗ ପ୍ରାୟ ଉପାଡି ନେଇଗଲେଣି। କିଛି କିଛି ମୁଗ ଅଛି ଚାଷ ଜମିରେ, ମୁଗ ଉପାଡି ଏଇ ବିଲରେ ଅମଳ କରି ନେଇ ଯାଉଛନ୍ତି। ଏଇ ଯୋଉ ଗାଁ ଦେଖା ଯାଉଛି, ଇଏ ହଉଛି ଗଣ୍ଡକୁଳି ଗ୍ରାମ। ବହୁତ ଦୂରରେ ହେଇ ରାସ୍ତା, ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ତ କାମ ହବାର ଥିଲା, ହେଇନି। ଏଇ କଚା କାମ ଚାଲିଛି ବର୍ତ୍ତମାନ। ହଁ, ଏଇ ରାସ୍ତା ବନ୍ଦର ଯାଇ ଏମିତି କଚ୍ଚା ମାଟି ରାସ୍ତା ହିଁ ଅଛି। ଏପଟେ ଦେଖନ୍ତୁ, ଇଏ ହଉଛି ଗଣ୍ଡକୋଳ ଗ୍ରାମକୁ। ଏମିତି ସବୁ ରାସ୍ତାର ଅବସ୍ଥା ଭଲ ନାହିଁ। ବନ୍ୟା ଜଳ ଆସିଲେ ଭୟ ଲାଗେ ଏ ରାସ୍ତାକୁ, କାଳେ ଟପିଯିବ ବୋଲି। କିନ୍ତୁ ସରକାର ତ ଶୁଣୁନାହାନ୍ତି।